ଆଜି କଣ ବସଉଛ? ଚାଲ ପଚାରି ବୁଝିବା। କଣ ରାନ୍ଧିଛ ଆଜି? କୋଉଟା ଆଳୁ? ହଁ ଆଳୁ ରାନ୍ଧିନ? ଏଇଟା ବାଇଗଣ। ଆଉ ଚିକେନ ଦିଅ କାଟିଦିଅ। ତା ହେଲ୍ପର ରଖିଛି ଜଣକୁ। ପନିକି ନା ହେଟା ବ୍ଲେଡ? ଆଉ ଜଣେ ଯାଇଛି ମାର୍କେଟ ଆଣିବା ପାଇଁ। ସେ କଣ କରୁଛି ଏପଟେ? ତୁ କଣ କରୁଛୁ ଏଇଟା? ସୁନା ଗହଣା ବେପାରୀ ବିକତେ ନେବି ବୋଲି ସୁନା ତିଆରି ବଣିଆ। ବଣିଆ ତିଆରି କରୁଛି ଏଇଟା। ସେଟା କଣଟେ? ହଁ ତାର କି ହେଲ୍ପର ରଖିଛୁ? ବାଇଗଣଟା ଇନାରୁ କାଟି ସାରିନି। କିନ୍ତୁ ଧାର ନାହିଁ କୋଉ ଜାଗା ଗୋଟେ ଦେଇ ରଖିବା। ଶୀଘ୍ର ଶୀଘ୍ର ଆଳୁ ନେଇକିରି ଆଇ। କାଇଁ ଆଳୁ? ଏଇଟା ଡାଲି, ହରଡ଼ ଡାଲି। ଡାଲି ବି ହବ। ଡାଲି ହବ। ଆଳୁ ବନେଇବ। ଏବେ କଣ ରାନ୍ଧୁଛୁ? ଆଜି କଣ ହେଇଛି, ଚିକେନ ନା ମଟନ? ବାସ୍ ବାସ୍, ସୁନା ଅର୍ଡର କରିଥିଲ, ସୁନା ପହଞ୍ଚିଗଲା। ପଇସା ରଖିଛ ନା? ପଇସା ଦେ। ଦେଖ ଦେଖ ସୁନା, ଦେଖ ସୁନା। ସେଇଟା କଣ? ସୁନାର ଲକେଟ ଟା ହେଲା। ସୁନା ଲକେଟ। ଛିଡ ଲାଗେ। ଏଟା ହେଲା କାନଫୁଲ। ଗୋଟେ ନି ନା ଗୋଟେ ଅର୍ଡର କରିଥିଲା ଆଉ। ଗୋଟେ କାନରେ ପିନ୍ଧି ହବ। ପଇସା ଦିଅ ପଇସା। ବ୍ୟାଙ୍କରେ ପଇସା ନାହିଁ, ଆମେ ଆଉ ଗୋଟେ ବ୍ୟାଙ୍କ ଯିବା। ଆସ ଆସ, ଗେଟ ବସ, ଗେଟ ବସ। ବସ ତ ବସ କି ଗୁଡ ଗୁଡ ଏଠି ଅଛି। ହଉ ମତେ ବହିଟା ଦେ, ମୁଁ ପଇସା ଉଠେଇକି ଆଣିବି ହେଲା। ତୁ ରୋଷେଇ କରୁଥିବୁ ହେଲା। ଏଇଟା ଘର ଚାବି କାଠି। ଆସ ରୋଷେଇ କରୁଛ। କଣ ରୋଷେଇ କରିବ? କଣ ଖାଇବ ପଚାରିଲନି? ଓହୋ, ସିଏ ତ ବ୍ୟାଙ୍କ ମ୍ୟାନେଜର। ପଇସା ନେଇକିରି ଆସେ ଆସିବୁ। ଆଜି ବ୍ୟାଙ୍କ ବନ୍ଦ। ଆଜି ବ୍ୟାଙ୍କ ବନ୍ଦ, ପଇସା ଟିକେ ଆଜି ବ୍ୟାଙ୍କ ବନ୍ଦ, କାଲି ଦବୁ ହେଲା। ପଇସା ନେଇଯା, 4ଟା ହେଇଗଲାଣି, ବ୍ୟାଙ୍କ ବନ୍ଦ, କାଲି ଖୋଲିବ ହେଲା। କାଲି ଯିବା। ରୋଷେଇ କର। କଣ ଡାଇରେକ୍ଟ କଡା? ତମେ ତୁଣ ଖାଉଛ ହେଲା। ପାଣି ଆଗେ ଧୁଏ। ଲୁଣ ଲୁଣ। ଲା ଖା। କାମ ଦଉଛି। ये क्या देखती काठी मैंने, हमको पता है ये काठी है। बस ଶାଗ ସାଗରେ ଗୋଳେଇ ଖାଇବା। କଣ ହେଇଛି ଆଇଟମ? ଆଇଟମ ହେଇଛି ଆମର, ଇଏ ହେଲା ସାମ୍ବର ଝୋଳ, ଇଏ ହେଲା ଭାତ, ଶାଗ ଭଜା, ଏଇଟା ହେଲେ ମିକ୍ସିଂ ତରକାରୀ, ବୋଲେ ତ ମିକ୍ସଚର ତରକାରୀ। ଆଉ ସେଇଗଲା। ଏଠି ଅଛି ଲୁଣ, ଏଠି ଅଛି ଲୁଣ, ଇଏ ହେଲା ପାଣି। ଆସିଥିଲୁ ଆଜି ଆମେ ପିହୁ ଘରକୁ। ପିହୁ ଘରକୁ ଆସିଥିଲୁ। ପିହୁ ଦେଇଥିଲା ଆଜି ଶାଗ ଭଜା, ଆଉ ହେଲା ସାମ୍ବର ଝୋଳ, ଆଉ ହେଲା ମିକ୍ସିଂ ତରକାରୀ।
ଆଜି ଆମେ ଖାଇକି ଆଉ ଥରେ କାଲି ଆସିବୁ ହେଲା। ହଉ ପିଉ ଏବେ ଯାଉଛୁ ଆମେ। ହଉ ମୁଁ ବୁଝିଏ ମୁହଁ ତ ଆମେ ଯାଉଛୁ।